ଭୂତ ଉଠାଉଛନ୍ତି ଏମ୍ଜିଏନ୍ଆର୍ଇଜିଏସ୍ର ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋଲସର ପଞ୍ଚାୟତରୁ। ଗାଁ ଛକମାନଙ୍କରେ ସରକାରୀ ଅର୍ଥ ହରିଲୁଟ୍ର ପୋଷ୍ଟର ମାରି ପ୍ରତିବାଦ କରିଛନ୍ତି ଗାଁର ଯୁବଗୋଷ୍ଠୀ। ମୋଟ 19ଟି ପ୍ରୋଜେକ୍ଟ ପାଇଁ ବୋଲସର ଗାଁକୁ ଆସିଥିବା ସରକାରୀ ଅନୁଦାନ ରାଶି ଆଦୌ କାମ ନ ହୋଇ ଖାଇଯାଇଛନ୍ତି ଦଲାଲ। ଏପରିକି ମୃତ ବ୍ୟକ୍ତିଙ୍କ ନାଁରେ ବି ଟଙ୍କା ପାସ୍ କରି ଲୁଟ୍ ହୋଇଛି, ଯାହାକୁ ନେଇ ଗାଁର ପ୍ରତ୍ୟେକ ଛକରେ ସମ୍ପୂର୍ଣ୍ଣ ସୂଚନା ସହ ପୋଷ୍ଟର ଟଙ୍ଗାଇ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଯନ୍ତ୍ରୀ, ସରକାରୀ ଅଧିକାରୀଙ୍କ ସଲହା ସୂତ୍ରରେ ଏହି ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ତଦନ୍ତ ହେଉନି। ସେପଟେ ବୋଲସର ଗାଁର 5ଟି ଏସ୍ଏସ୍ସି ଗ୍ରୁପ୍ ନାଁରେ ମୋ ଉପକାରୀ ବଗିଚା କାର୍ଯ୍ୟ ଉଠାଯାଇଛି, ଲକ୍ଷ ଲକ୍ଷ ଟଙ୍କା ଏହି ନାଁରେ ମଧ୍ୟ ଉଠାଯାଇଛି। ନା ହୋଇଛି ଏଠି କାର୍ଯ୍ୟ, ନା ଜାଣିଛନ୍ତି ଗ୍ରୁପ୍ ସଦସ୍ୟ, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ଆମେ ଗ୍ରୁପ୍ କରିଛୁ, ଶହେଟଙ୍କିଆ ଗ୍ରୁପ୍। ଶହେଟଙ୍କିଆ ଗ୍ରୁପ୍ରେ ଆମର ବାରି ଉପକାରୀ ବଗିଚାର ପଇସା ଟଙ୍କାଟି ହେଲେ ଆମକୁ ମିଳିନି, କି ଛାଡ଼ ପଇସା ଟଙ୍କାଟି ହେଲେ ମିଳିନି। ଆଉ ଆମେ ଯାହା ଆମେ ଏତିକି ମାଗୁଛେ କି ଆମେ ଆଧାର କାର୍ଡ଼, ବ୍ୟାଙ୍କ ଖାତା ସବୁ ଜେରସ କରିକିରି ଆମେ ଦେଉଛୁ। ଆମେ ଏମିତିକି ଯେଉଁଟା ନ ମାଗିକି ନେଇପାରିବେ ତାଙ୍କେ ସେ ଡେଭିରିଆ ଦେଶନ୍ତ କରିକି ତାଙ୍କେ ସେ ଏଦା କରୁଛନ୍ତି। ସେ ପଇସା ଏବେ ଉଠେଇକିରି କିଏ ଆଣିଛି କିଏ ଆଣ ଆମେ ଗୁଡ଼ା କିଛି ଜାଣିପାରୁନୁ। ଗ୍ରୁପ୍ର ଖାତାକୁ ଆମର 175,000 ଆସିଛି, ତୁମେ କିଛି ପାଇଁ ଟଙ୍କାଟି ହେଲେ ଆମକୁ ମିଳୁନି। କିଏ ନେଲା ପଇସା କିଛି ଆମେ କେମିତି ଜାଣୁ? ଏବେ କେଉଁ ଆସିଛ? ଏବେ ଆମେ ଏନକ୍ୱାରୀ କରିବା ପାଇଁ ଆସିଛୁ। ପୂର୍ବପଟ ସ୍କୁଲରୁ ଘନଶ୍ୟାମ ଦଳେଇ ଜମି ପର୍ଯ୍ୟନ୍ତ ଲାଷ୍ଟ ପେମେଣ୍ଟ ଯାଇଛି 7/11/2023 ପର୍ଯ୍ୟନ୍ତ। ସେଇ ଏଇ ଜିନିଷକୁ ପ୍ରମାଣିତ କରି ଦେଖାଇ ପାରିବି କି ଆମର ମୋ ପିରିୟଡ଼ରେ ଦୁର୍ନୀତି ହେଇନି? ଏଇ କାମଟି ନିଜେ ସଂଜୀବ ସିଂ କରିଛି ଏବଂ 256,000 ଟଙ୍କା ବିଲ୍ କରି ନେଇଛି, କିନ୍ତୁ ଏଠି ରାସ୍ତା ନାହିଁ କି ଲୋକ ଯିବାକୁ ନାହିଁ, ଖାଲି ଘାସ ବଣ ଦେଖାଯାଉଛି, କିନ୍ତୁ କହୁଛନ୍ତି ଆମେ ରାସ୍ତା କରି 256,000 ଟଙ୍କା ପେମେଣ୍ଟ ନେଇଛନ୍ତି। ହଁ, ଦୀର୍ଘ 10 ବର୍ଷ ହେଲା ଦୁର୍ନୀତି କରୁଛନ୍ତି, ପୁଣି ନୂତନ ସରପଞ୍ଚ ଯିଏ ଉମାରାଣୀ ବେହେରା ଅଛି ସେଇ ଦୁର୍ନୀତି ମଧ୍ୟ ପ୍ରଶ୍ରୟ ଦେଉଛନ୍ତି ଏବଂ ତାଙ୍କ ଜଣାତରେ ଏ କାମ ସବୁ ଚାଲିଛି। ତାଙ୍କର ଜଣାତରେ ଜେଇ, GRS, BFT ଏବଂ BDO ଜରିଆରେ ତାଙ୍କ ହରିଲୁଟ୍ କରୁଛନ୍ତି ଏବଂ ତାଙ୍କର ସବୁ PC କାରବାର ମଧ୍ୟ ସବୁ ଏଠି ସବୁ ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଟାକୁଆ। ଗଣେଶ, ପ୍ରକୃତରେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଏବଂ କଥା ସାମ୍ନାକୁ ଆସୁଛି ଯେ ଗ୍ରୁପ୍ର ସଦସ୍ୟମାନେ ଜାଣିନାହାନ୍ତି କିନ୍ତୁ ତାଙ୍କ ନାଁରେ ଟଙ୍କା ଉଠାଯାଇଛି, କାମ ହୋଇନି ସେଠାରେ, ସେ ଜାଗା ପଡ଼ିଆ ପଡ଼ିଛି, କିନ୍ତୁ ଏଇସବୁ କାମରେ ଯେଉଁ ବ୍ୟକ୍ତିମାନେ ପ୍ରକୃତରେ ସମ୍ପୃକ୍ତି ରହିଛି ଯେଉଁ ବ୍ୟକ୍ତିମାନଙ୍କର ସେମାନଙ୍କର ନାଁ ସାମ୍ନାକୁ ଆସିଲାଣି କି? ଆପଣ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେଇଥିଲେ କି? ଏ ବାବଦରେ କ'ଣ ସବୁ ଖବର ଆସୁଛି, କ'ଣ ସବୁ ତଥ୍ୟ ଆସୁଛି ଗଣେଶ? ଦେଖନ୍ତୁ, ଆମେ ତ ଏ ନେଇକି ବ୍ଲକ ପ୍ରଶାସନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ ଏବେ ନୂତନ ଭାବେ ବ୍ଲକ ଗୋଷ୍ଠୀ ଅଧିକାରୀ ଭାବେ ଜଏନ୍ କରିଥିବାରୁ ସେ ଘଟଣା ବିଷୟରେ କିଛି ଜାଣିନଥିବା ସ୍ପଷ୍ଟ ଭାବେ କହିଛନ୍ତି। ଯଦି ଅନ୍ୟପଟେ ଯଦି କହିବା, ଏଠି କବିସୂର୍ଯ୍ୟନଗର ବ୍ଲକର ପିଛା ଛାଡ଼ୁନି ଭ୍ରଷ୍ଟାଚାର, ଦୁର୍ନୀତି ଏବଂ PC। ପୂର୍ବରୁ ଜରଡ ଗ୍ରାମ ପଞ୍ଚାୟତରେ ଏଭଳି ମହାଦୁର୍ନୀତି ପଦାକୁ ଆସିବା ବେଳେ ପୁଣି ଆସିଛି ବୋଲସର ଗ୍ରାମ ପଞ୍ଚାୟତର ଏହି ମହାଦୁର୍ନୀତି ପଦାକୁ, ଯେଉଁଥିରେ ଏକ ଚଞ୍ଚକତା କରାଯାଇଛି ଯେ ମୃତ ବ୍ୟକ୍ତିଙ୍କ ନାମରେ ଉଠିଛି ଲକ୍ଷ ଲକ୍ଷାଧିକ ଟଙ୍କା, ଯାହାକୁ ନେଇ କବିସୂର୍ଯ୍ୟନଗର ବ୍ଲକ ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେପଟେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠିଥିବା ବେଳେ ଅନ୍ୟପଟେ ଯେଉଁ ରହିଛି ମନରେଗାରେ ମୋ ଉପକାରୀ ବଗିଚାରେ ମହିଳାମାନଙ୍କୁ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ତାଙ୍କୁ ମଧ୍ୟ ଲୁଟିଛନ୍ତି କୁଜି ନେତା, ସରପଞ୍ଚ, ସମିତି ସଭ୍ୟ ଏବଂ GRS। ଏଭଳି କ୍ଷେତ୍ରରେ ସମସ୍ତ କଥାକୁ ଯଦି ପଦାକୁ ଆଣିବା, ମୋଟ 19ଟି ପ୍ରକଳ୍ପରେ କିଛି କାମ ନହିଁ ଉଠିଛି କୋଟି କୋଟି ଟଙ୍କା, ଯାହାକୁ ନେଇ ଯୁବଗୋଷ୍ଠୀଙ୍କ ପକ୍ଷରୁ ଆଜି ଗ୍ରାମର ବିଭିନ୍ନ କାନ୍ଥ ବାଡ଼ରେ ଲାଗିଛି ପୋଷ୍ଟର ଏବଂ ଅଭିଯୋଗ ମଧ୍ୟ ହୋଇଛି ଯେ ଏଠି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ସ୍ଥାନୀୟ ପ୍ରଶାସନ, ତାହେଲେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ନେଇ ତାଙ୍କେ ଚେତାବନୀ ଦେଇଛନ୍ତି ଯୁବଗୋଷ୍ଠୀ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଗଣେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।